ପୌର ନିର୍ବାଚନ ସରି ଆସୁଥିବା ବେଳେ ପିପିଲିରେ ଦେଖାଦେଇଛି ନିର୍ବାଚନୀ ହିଂସା। ପିପିଲି ପୌରାଞ୍ଚଳ 7 ନମ୍ବର ୱାର୍ଡରେ ନିର୍ବାଚନ ପ୍ରଚାର ପାଇଁ ହୋଇଥିବା କଂଗ୍ରେସ ପାର୍ଟି କ୍ୟାମ୍ପ ଅଫିସକୁ ଗତକାଲି ବିଳମ୍ବିତ ରାତିରେ କେତେଜଣ ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ତେବେ ସ୍ଥାନୀୟ ଲୋକେ ଭୋରୁ ଉଠି କଂଗ୍ରେସ କ୍ୟାମ୍ପ ପୋଡ଼ିଥିବାର ଦେଖି କର୍ମୀମାନଙ୍କୁ ଖବର ଦେଇଥିଲେ। ମୋ ନାଁ ମୀର ମହିବୁଲ୍ଲା। କଂଗ୍ରେସ ପାର୍ଟି ବିଷୟରେ ପଡ଼ିଛି କେମିତି କ'ଣ ପଡ଼ିଛି ଦେଖିଲେ ଫାର୍ଷ୍ଟ? ଇଏ ପଡ଼ିଛି ତ ଆମେ ଦେଖିନୁ, କିଛି ଲୋକ ୟା ଦେହରେ ମିଶେ, ମାନେ ଆମକୁ ବିରୋଧ କରୁଥିବା ଲୋକମାନେ କଂଗ୍ରେସ ପାର୍ଟିକି, ସେମାନେ ହିଁ ଏସବୁ ଘଟଣା ଘଟାଇଛନ୍ତି। ଏହା ରାତି 3:30 ପରେ ଏସବୁ ଘଟଣା ଘଟିଛି ଆଉ। ମୁଁ 4:10 ଯେତେବେଳେ ଉଠିଛି ସେତେବେଳେ ଦେଖିଲି ଏସବୁ ପଡ଼ି ପଡ଼ି ଯାଇଛି ସବୁ। ତେଣୁ ସେତେ ରାତିରେ ତ ଆଉ କାହାକୁ କହିହେବନି, ଆମ ଯିଏ ସେ ଭଣଜା କଂଗ୍ରେସ ପଟୁ କାମ କରୁଛି, ମୁଁ ତାକୁ ରାତିରେ ଫୋନ୍ କରିକି ତାକୁ କହିଲି ଏମିତି ଏମିତି ଘଟଣା ହେଇଛି, ସବୁ ପୋଡ଼ି ପଡ଼ି ଯାଇଛି, ଆଉ ଏଇନା ଶୋଇପଡ଼, କାରଣ ସେ ରାତି 2:30 ଯାଇକି ଶୋଇଥିଲା। ଆଉ ରାତିରେ ବି କାହାକୁ ପୋଲିସ ଷ୍ଟେସନ୍ ଗଲେ ବି 4 ରାତିରେ କିଛି ଲାଭ ନାହିଁ, ମୁଁ ଯାହା କରିବ ସକାଳେ କରିବ, ସେ ସକାଳେ ସମସ୍ତଙ୍କୁ ରାତି ଦେଖିକି ଦେଖେଇଛି ଆଉ। ଏ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଅଭିଯୋଗ କରାଯାଇଛି, ଅଭିଯୋଗ କରାଯାଇଛି। ଖବର ପାଇ କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଗୁଣନିଧି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ନିଜ କର୍ମୀମାନଙ୍କ ଠାରୁ ସବୁ ପଚାରି ବୁଝିବା ପରେ ତାଙ୍କ ପାର୍ଟିର କ୍ୟାମ୍ପ ଅଫିସ ପୋଡ଼ା ନେଇ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଏନ୍ଏସି କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଗୁଣନିଧି ପ୍ରଧାନଙ୍କ ପ୍ରତି ଲୋକପ୍ରିୟତା ବଢ଼ୁଥିବାରୁ ବିରୋଧୀ ପ୍ରମୁଖ ଦଳର ପ୍ରାର୍ଥୀମାନେ ହାରିଯିବା ଭୟରେ ସହି ନପାରି ଉକ୍ତ ଦଳର କର୍ମୀମାନେ ଏଭଳି ହୀନକାଣ୍ଡ ଭିଆଇଥିବା ଗୁଣନିଧି ଅଭିଯୋଗ କରିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।